ବୌଦ୍ଧ ନାଗରିକ କମିଟି ପକ୍ଷରୁ ଆଜି ସନ୍ଧ୍ୟା 4:30 ଘଣ୍ଟା ସମୟରେ ବୌଦ୍ଧ ସହରସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରି ବୌଦ୍ଧ ଜିଲ୍ଲା ଉତ୍ତରାଞ୍ଚଳ ରାଜସ୍ୱ ଡିଭିଜନ ଅନ୍ତର୍ଗତ କରାଯିବାକୁ ଚାଲିଥିବା ପୂର୍ବ ଆନ୍ଦୋଳନର ଇତିହାସ ସମ୍ପର୍କରେ ସୂଚନା ଦେଇଛି। ନାଗରିକ କମିଟିର ସମ୍ପାଦକ ବିଶ୍ୱେଶ୍ୱର ପୃଷ୍ଟି ଗଣମାଧ୍ୟମକୁ ସୂଚନା ଦେଇ କହିଥିଲେ ଯେ, ନାଗରିକ କମିଟି 2007 ମସିହାରେ ଏ ସମ୍ପର୍କରେ ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲା। ସରକାର ଉତ୍ତରାଞ୍ଚଳ ରାଜସ୍ୱ କମିଶନର ଓ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ ସମେତ ବୌଦ୍ଧ ଜିଲ୍ଲାପାଳଙ୍କ ମତାମତ ଏ ପ୍ରସଙ୍ଗରେ ଲୋଡ଼ିଥିଲେ। ସମସ୍ତ ଅଧିକାରୀମାନେ ବୌଦ୍ଧକୁ ଉତ୍ତରାଞ୍ଚଳ ଡିଭିଜନ ଅନ୍ତର୍ଗତ କରିବାକୁ ମତ ରଖିଥିଲେ। ଏସବୁ ସତ୍ତ୍ୱେ ଦୀର୍ଘ ଦିନ ଧରି ସରକାର ଏ ପ୍ରସଙ୍ଗକୁ ନାଲିଫିତା ତଳେ ଚାପି ରଖିଥିବା ବେଳେ ତାରିଖ 10/11/2021ରେ ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ବିଶାଳ ଗଣଧାରଣା ନାଗରିକ କମିଟି ପକ୍ଷରୁ ଦିଆଯାଇଥିଲା। ଯାହା ବି ହେଉ, ଦୀର୍ଘ ବର୍ଷର ଆନ୍ଦୋଳନ ପରେ ସରକାର ବୌଦ୍ଧବାସୀଙ୍କ ଦାବିକୁ ଗ୍ରହଣ କରିଥିବାରୁ ଶ୍ରୀ ପୃଷ୍ଟି ଧନ୍ୟବାଦ ଜଣାଇଥିଲେ। ତା ସହିତ ଓକିଲ ସଂଘ, ବିଭିନ୍ନ ସାମ୍ବାଦିକ ସଂଘ ଓ କର୍ମଚାରୀ ସମନ୍ୱୟ ସମିତି ମଧ୍ୟ ବିଭିନ୍ନ ସମୟରେ ଏଥିପାଇଁ ଦାବି କରି ଆସିଥିଲା ବୋଲି ଶ୍ରୀ ପୃଷ୍ଟି ପ୍ରକାଶ କରିଥିଲେ।